ଅନୈତିକର କାମ ଚାଲିଛି। ସ୍କୁଲ ବାରଣ୍ଡା ସୁବିଧା ନାହିଁ ବୋଲିକି, ବାଉଣ୍ଡରୀ ଚାରିଧାର ହେଇନାହିଁ ବୋଲିକି, ସ୍କୁଲ ତାଲା ଭାଙ୍ଗିକି, ସେଇ ଯେଉଁ ସ୍କୁଲ ଛୁଆ ପଢ଼ୁଛନ୍ତି, ତାଲା ଭାଙ୍ଗିକି ଗୋଟେ ଝିଅଟେ ଆଣିକି ସେଠି କ'ଣ ଡ୍ରେସ୍ ପତ୍ର ସେ ଯେଉଁ ରୁମ୍ ଭିତରେ ଖୋଲା ଖୋଲିକି ପକେଇଛନ୍ତି, ମଦ ବୋତଲ ପକେଇଛନ୍ତି, ପାନ ଛାପ ପକେଇଛନ୍ତି। ଏଠୁ ପବିତ୍ର ଜାଗାକୁ କେମିତି ଅପବିତ୍ର କରୁଛନ୍ତି ଟିକେ ଦେଖୁଛନ୍ତି। ମଦ ବୋତଲ, ପୁଣି ରାତିରେ ଝିଅମାନଙ୍କୁ ଆଣିକି ଏଠି ସବୁ କ'ଣ ଚାଲିଛି? କ'ଣ କହିବେ? ଆଜି ମିଠା ସ୍କୁଲରେ ସବୁ ଆସିକି ରୁଣ୍ଡ ଅଛନ୍ତି, ତାଲା ଭଙ୍ଗା ହେଇଛି ବୋଲିକି ଶୁଣାଶୁଣି ମିଳୁଛି, ସେ ବିଷୟରେ କ'ଣ କହିବେ? ଆଉ କ'ଣ କହିବୁ ଆଜ୍ଞା, ଆପଣମାନେ ତ ମିଡ଼ିଆ ବାଲା ଆଇଛନ୍ତି, ଦେଖୁଛନ୍ତି। ଆମ ସ୍କୁଲରେ ସବୁବେଳେ ପାଇଁ ଅନୈତିକର କାମ ଚାଲିଛି। ସ୍କୁଲ ବାରଣ୍ଡା ସୁବିଧା ନାହିଁ ବୋଲିକି, ବାଉଣ୍ଡରୀ ଚାରିଧାର ହେଇନାହିଁ ବୋଲିକି, ସ୍କୁଲ ତାଲା ଭାଙ୍ଗିକି, ସେଇ ଯେଉଁ ସ୍କୁଲ ଛୁଆ ପଢ଼ୁଛନ୍ତି, ତାଲା ଭାଙ୍ଗିକି ଗୋଟେ ଝିଅଟେ ଆଣିକି ସେଠି କ'ଣ ଡ୍ରେସ୍ ପତ୍ର ସେ ଯେଉଁ ରୁମ୍ ଭିତରେ ଖୋଲା ଖୋଲିକି ପକେଇଛନ୍ତି, ମଦ ବୋତଲ ପକେଇଛନ୍ତି, ପାନ ଛାପ ପକେଇଛନ୍ତି। ଏଠୁ ଅଫିସ୍ ସାମ୍ନାରେ ସାର୍ ଦେଖନ୍ତୁ ହଗିଛନ୍ତି। ଏମିତି କରୁଛନ୍ତି, ଅସୁବିଧା କରୁଛନ୍ତି। ରାତି ହେଲେ ଡେଲି ଆସୁଛନ୍ତି, ଏଇ ସ୍କୁଲ ଯେଉଁ ପାଲା କରୁଛନ୍ତି, ସ୍କୁଲ ଭିତରେ ପଶିକି ମଦ ବୋତଲ, ଝିଅ ବ୍ୟବସାୟ, ସବୁ କିଛି ଏଇ ସ୍କୁଲ ଭିତରେ ଚାଲିଛି। ଶିକ୍ଷା ଅନୁଷ୍ଠାନରେ ଏଇଆ ଏଇଆ ଘଟୁଛି। ଆମ ସ୍କୁଲରେ ଆମ ପିଲାମାନେ ସବୁ ପଢ଼ୁଛନ୍ତି। ଏଠି ଶିକ୍ଷା ଅନୁଷ୍ଠାନରେ କ'ଣ ଶିକ୍ଷା ଆଜ୍ଞା ଶିଖିବେ? ଏଇ ତ ଘଟଣା ଘଟୁଛି, ଆପଣ ଦେଖୁଛନ୍ତି। କିଛି ସୁବିଧା ନାହିଁ ଆମ ଛୁଆମାନଙ୍କ ପାଇଁ। ଆମ ଛୁଆ ସୁରକ୍ଷିତ ନାହାନ୍ତି। ଏଠି ଶିକ୍ଷା ଶିଖିବେ ନା କୁଶିକ୍ଷା ଶିଖିବେ? ଦେଖନ୍ତୁ, ବାଉଣ୍ଡରୀ ତ ସୁବିଧା ଏକରେ ନାହିଁ, ବାଉଣ୍ଡରୀ ତ ନାହିଁ ତ ନାହିଁ, ସବୁ ଆସିକି ଏଇ ସ୍କୁଲ ଭିତରେ ଏମିତି ଅନୀତିକର କାମ କରୁଛନ୍ତି। ମଦ ବୋତଲ, ଝିଅ ବ୍ୟବସାୟ, ଗ୍ରିଲ୍ ଭାଙ୍ଗି ସବୁ ଭିତରେ ପଶିକି ଝିଅ ଆଣିକି ଡ୍ରେସ୍ ଫୋପାଡ଼ିକି ଏଠି କ'ଣ ସବୁ କାମ ଚାଲିଛି ଆମେ କିଛି ବୁଝିପାରୁନୁ। ଆମେ ଏଇଥିରେ କୋଉ ଭରସାରେ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଏଇ ସ୍କୁଲକୁ ଛାଡ଼ିମୁ? ଟିକେ ଯାହାର ପଦକ୍ଷେପ ନିଅନ୍ତୁ। ଆଉ ବହୁତ ଦିନ ଆଗରୁ ଚାଲିଲାଣି, ବହୁତ ଦିନ ଆଗରୁ ଚାଲିଲାଣି, କେହି ମୁହଁ ଖୋଲିକି କହୁନାହାନ୍ତି। ଏମିତି ଚାଲିଛି ବହୁତ ଥର। ଛୁଆମାନେ ମଦ ବୋତଲ ଦେଖନ୍ତୁ, ମଦ ବୋତଲ ଗୋଟଉଛନ୍ତି ଡେଲି, ଝାଡ଼ା ବି ବସୁଛନ୍ତି ରୋଷେଇ ଘର ସାମ୍ନାରେ। ସବୁ ରେଗୁଲାର ଘଟଣା ଘଟୁଛି ଏଠି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରିଲ୍ ଭାଙ୍ଗିକି ପଶିକି ଏମିତି କାମ କରିଛନ୍ତି। ଦାବି କ'ଣ ରହିଛି? ଆମ ମାନଙ୍କ ଦାବି ହଉଛି ଆମ ପାଚେରୀଟା ଯେମିତି ବାଉଣ୍ଡରୀଟା ହେଇଯାଉ, ଆମ ସ୍କୁଲ ଚାରିଧାରେ ବାଉଣ୍ଡରୀ ହଉ, ଆଉ ଆମ ଛୁଆମାନେ ଯେମିତି ସୁରକ୍ଷିତରେ ପାଠ ପଢ଼ିବେ, ଏଇଟା ଆମ ମାନଙ୍କର ଦାବି। କ'ଣ କହିବେ? ଆଜି ସମସ୍ତେ ରୁଣ୍ଡ ହୋଇଛନ୍ତି କୁମୁଦା ସ୍କୁଲରେ। କୁମୁଦା ସ୍କୁଲଟା ଟିକେ ବାଉଣ୍ଡରୀ ହେବା ପାଇଁ ଆମେ ଚାହିଁଛୁ। ଆମର ଯେଉଁ ଏଠି ଝିଅ ଭଉଣୀ ମାନେ ଯେଉଁ ଏଇ କାମ ଚାଲିଛି, ଆଉ ସମସ୍ତେ ଡାକୁଥିଲେ ଆସିନାହିଁ, ଏବେ ସମସ୍ତେ ଆସିଛନ୍ତି, କିନ୍ତୁ ବାଉଣ୍ଡରୀ ହେବା ପାଇଁ ଚାହିଁଛୁ। ପୁରୁଣା ଯେଉଁ ଅଙ୍ଗନବାଡ଼ି ଗୋଟେ ଅଛି, ସେଇ ଅଙ୍ଗନବାଡ଼ିଟା ଆମର ଭାଙ୍ଗବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ସେଇଠି ସବୁ କାମ ଚାଲିଛି। ତାପରେ ଏପଟେ ବାଉଣ୍ଡରୀ ହେଲେ ଏପଟେ ଆସିବନି, ସେପଟେ ଆସୁ ଆସୁ ଏପଟେ ବି ମାଡ଼ି ଆସିଲେନି, ମାନେ ଏତିକି ଆମର ସେ ଅଙ୍ଗନବାଡ଼ିଟା ଟିକେ କରିଦିଅନ୍ତୁ। ଆଉ କାମ ସେଇଠି ମାନେ ଏପଟେ ବି ଆସିଗଲେନି, ଆଉ କିଛି କହୁନାହିଁ। ତେଣୁକରି ସେ କବାଟ କୁଟି ଭାଙ୍ଗା ହେଇଛି, ସେଇଟା ଟିକେ ଚେଷ୍ଟା କରିକରି ଆମର ବାଉଣ୍ଡରୀଟା କରିଦେଲେ ଛୁଆମାନେ ଆମର ଟିକେ ସୁରକ୍ଷିତ ରହିବେ। ଆଉ ଆମର କହିବେ କ'ଣ ହେଇଛି ଅସୁବିଧା? ମନ୍ଦିର ଭଳିଆ ପବିତ୍ର ଜାଗାକୁ କେମିତି ଅପବିତ୍ର କରୁଛନ୍ତି ଟିକେ ଦେଖୁଛନ୍ତି। ମଦ ବୋତଲ, ପୁଣି ରାତିରେ ଝିଅମାନଙ୍କୁ ଆଣିକି ଏଠି ସବୁ କ'ଣ ଚାଲିଛି? ଆମ ଛୁଆମାନେ ପାଠ ପଢୁଛନ୍ତି, ସବୁ ଏମିତି ଶିଖିବେ କି? ଶିକ୍ଷା ଅନୁଷ୍ଠାନରେ ଏମିତି କାମ କଲେ ଆମ ସ୍କୁଲ ଭଲ ଚାଲିବ? କୋଉ ଛୁଆମାନଙ୍କୁ ମା ବାପା ମାନେ ଛାଡ଼ିଦେବେ ସ୍କୁଲକୁ ପାଠ ପଢେଇବା ପାଇଁ? ତ ସେ ଯେମିତି କହୁଥିଲେ କି ବାଉଣ୍ଡ୍ରି ବ୍ୟବସ୍ଥା ନାହିଁ, ତ ବାଉଣ୍ଡ୍ରି ପାଇଁ କେତେ କ'ଣ ଅସୁବିଧା ରହିଛି ସେ ବିଷୟରେ କହିବେ? ସମସ୍ତଙ୍କୁ ତ ଆମେ ଦାବି କରୁଛୁ ଏଠି ବାଉଣ୍ଡରୀ ହଉ ବୋଲି। ସମସ୍ତଙ୍କୁ କୁହାହଉଛି, ସରକାରକୁ ବି ଦାବି କରାହଉଛି, ସରପଞ୍ଚକୁ ବି କରାହଉଛି, ପୁଣି ସ୍କୁଲ ମାଷ୍ଟର ମାନଙ୍କୁ ବି କରାହଉଛି, ତ କେହି ଶୁଣୁନାହାନ୍ତି। ଆଉ ଉପରିସ୍ଥ ଅଧିକାରୀଙ୍କୁ ଲେଖିକି ଦେଇଥିଲେ, ସବୁ ଦିଆ ହେଇଛି ବୋଲି ତ କହୁଛନ୍ତି। ତ ଆପଣଙ୍କର ଦାବି କ'ଣ ରହୁଛି? ଦାବି ଆମ ବାଉଣ୍ଡରୀଟା ଠିକ ସେ ହେଇଗଲେ ଆମ ପିଲାମାନେ ସୁରକ୍ଷିତରେ ପାଠ ପଢିବେ।